ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ସୋୟାବିନ୍ ଆଳୁ ତରକାରୀ। ଆପଣ ତ ବହୁତ ପ୍ରକାର ବନେଇଥିବେ, କେବେ ଏଇ ଷ୍ଟାଇଲରେ ବନେଇକି ଖାଆନ୍ତୁ, ଦେଖନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆମେ ସୋୟାବିନ୍ ତରକାରୀ ବନେଇବା ପାଇଁ ପ୍ରଥମେ ଗୋଟେ ବାଉଲରେ ମୁଁ କିଛି ସୋୟାବିନ୍ ନେଇଛି। ସୋୟାବିନ୍ରେ ଗରମ ପାଣି ମିଶାଇବା। ଆପଣ ଚାହିଁଲେ ଗରମ ପାଣିରେ ଲୁଣ ମିଶାଇକି ନେଇପାରିବେ, ମୁଁ ମିଶାଇନି, କିନ୍ତୁ ଆପଣ ଚାହିଁଲେ ଗରମ ପାଣିରେ ଲୁଣ ମିଶାଇକି ତାକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାକୁ ଭଲସେ ଭିଜାଇ ନେବେ, 5ରୁ 10 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବେ। 10 ମିନିଟ୍ ହେଇଗଲାଣି। ଏବେ ଆମେ ବି ତାକୁ ଭଲସେ ଥଣ୍ଡା ହେଇଗଲା ପରେ ଚିପୁଡ଼ିକି ଭଲସେ ପାଣି ବାହାର କରିଦେବେ, ଚିପୁଡ଼ିକି ତାକୁ ରଖିଦେବେ ଗୋଟେ ସାଇଡ଼୍ରେ। ଦେଖନ୍ତୁ ହେଇଗଲାଣି। ଏବେ ମସଲା ପାଇଁକି ମୁଁ ଗୋଟେ ପିଆଜ, ଗୋଟେ ଟମାଟର, ଆଉ କିଛି ଅଦା, କିଛି ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି। କିଛି ରସୁଣ ଆଉ ଖଣ୍ଡେ ଅଦା ନେଇ ଆମେ ଭଲସେ ତାକୁ କୁଟିଦେବା, ଦରଦରା କୁଟା କରିନେବା। ତାପରେ ଗୋଟେ ପାତ୍ରରେ ସୋୟାବିନ୍କୁ ଅଜାଡ଼ି ତାକୁ ମ୍ୟାରିନେଟ୍ କରିବା। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଗୋଟେ ଚାମଚ ବେସନ, ରଙ୍ଗ ପାଇଁ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାକୁ ଅଦା ରସୁଣ ଛେଚା ତାକୁ ପକାଇ ଭଲ ଭାବରେ ଆମେ ତାକୁ ମିଶାଇଦେବା। ପାଣି ଏଥିରେ ବିଲକୁଲ ବି ଦେବେନି, ଆପଣ ଏମିତି ଭଲସେ ହାଲକା ହାତରେ ମିଶାଇବେ, ସେ ଅଟୋମେଟିକ୍ ସେ ସୋୟାବିନ୍ରୁ ପାଣି ବାହାରିକି ସେ ଠିକ୍ ହେଇଯିବ। ଦେଖନ୍ତୁ ଏଇପରିକି ହେଲା ପରେ ଆପଣ ଜାଣିବେ କି ଆଉ ପାଣି ଆବଶ୍ୟକ ନାହିଁ। ତାପରେ ଗୋଟେ ପ୍ୟାନ୍ ନେଇଯିବା, ପ୍ୟାନ୍ରେ ଟିକେ ଅଧିକା ତେଲ ନା, 5ରୁ 6 ଚାମଚ ତେଲ ନେଇଯିବା। ଆମେ ମ୍ୟାରିନେଟ୍ କରିଥିବା ସୋୟାବିନ୍କୁ ତେଲ ଗରମ ହେଇଗଲାଣି, ଏବେ ତାକୁ ଛାଣି ନେବା। ଦେଖନ୍ତୁ ଏଇପରି ହେଇଗଲା ପରେ ତାକୁ ଆମେ କାଢ଼ି ନେବା। ହେଇଗଲାଣି, ତାକୁ ଆମେ ଏବେ କାଢ଼ି ନେବା। କାଢ଼ି ନେଇଯାଇଛି। ରଖିଥିବା ଅଦା ରସୁଣ ଟମାଟର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆଉ କଟା ଆଳୁ କାଟିକି ଆପଣ ଆଳୁ ପକାଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆଳୁ ନ ପକାଇ ବି ପାରିବେ। ତାପରେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେବେ। ଗରମ ହେଇଗଲା ପରେ ଜିରା ଆଉ ଶୁଖିଲା ଲଙ୍କା ପକାଇ ତାକୁ ଭଲସେ ଟିକେ ଭାଜି ନେବେ। ଚଟକି ଗଲା ପରେ କଟା ପିଆଜ ଦେଇଦେବେ। କଟା ପିଆଜକୁ ଟିକେ ଏପଟ ସେପଟ କରି ଭଲସେ ଭାଜିବେ। ଟିକେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡ ପକାଇ ତାକୁ ଆଉ ଟିକେ ମିଶାଇ ଦେବେ। ପିଆଜଟି ଭଲସେ ଭାଜି ହେଇଗଲା ପରେ ଅପେକ୍ଷା ଆମେ ବାଟିକି ରଖିଥିବା ଅଦା ରସୁଣ ଟମାଟୋର ପେଷ୍ଟଟିକୁ ଆମେ ଆଡ଼୍ କରିବା ଏଥିରେ। ମସଲା ଆଡ଼୍ ହେଇଗଲା। ତାକୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଭଲ ଭାବରେ କଷିବା। ଦେଖନ୍ତୁ ମସଲାଟି ଭଲସେ 5-7 ମିନିଟ୍ କଷିଲା ପରେ ଆପଣଙ୍କର ହେଇଯିବ ମସଲା ରେଡ଼ି। ଦେଖନ୍ତୁ ମସଲା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ କେବଳ ଚିକେନ୍ ମସଲା ଆଉ 1ରୁ 2 ଚାମଚ ଟମାଟୋ ସସ୍ ମୁଁ ଏଥିରେ ଆଡ଼୍ କରିଛି। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ମସଲାଟା ଜଳିଯିବ, ସେଥିପାଇଁ ଆମେ ଏବେ ପାଣି ଦେବା। ପାଣି ଦେଲା ବେଳେ ସାଙ୍ଗମାନେ ସବୁବେଳେ ମନେ ରଖିଥିବେ, ଥଣ୍ଡା ପାଣି କେବେ ଦେବେନି, ସବୁବେଳେ ଉଷୁମ ପାଣି ହିଁ ଦେବେ, ଥଣ୍ଡା ଗରମ ପାଣି ହିଁ ଦେବେ। ଭଲ ମସଲାର କଲର୍ ବି ଠିକ୍ ରହିବ ଆଉ ତା'ର ସ୍ୱାଦ ବି ଠିକ୍ଠାକ୍ ରହିବ। ମସଲା ମିଶିଗଲା ପରେ ଏବେ ଆପଣ ଆବଶ୍ୟକ ଅନୁସାରେ ପାଣି ଦେଇପାରିବେ ଗ୍ରେଭି ପାଇଁକି। ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁକି ଏବେ ଛାଡ଼ିଦେବା। ପାଣିଟି ଫୁଟିଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁ ଆଉ ସୋୟାବିନ୍କୁ ଏଥିରେ ମିକ୍ସ କରିଦେବା। ମିକ୍ସ କରି ତାକୁ ଟିକେ ଏପଟ ସେପଟ କରି ଚଲେଇ ନେବା। ଚଲେଇ ସାରିଲା ପରେ ତାକୁ ଘୋଡ଼େଇକି ଛାଡ଼ିଦେବା। ଆଉ କିଛି କରିବା ଦରକାର ନାହିଁ, କେବଳ ଘୋଡ଼େଇକି ଛାଡ଼ିଦେଲା ପରେ ଆପଣଙ୍କ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ଆଳୁ ସୋୟାବିନ୍ ତରକାରୀ। ଆପଣ ବି ଏମିତି ବନେଇ ଖାଆନ୍ତୁ ଆଉ ଖୁଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।